ଆଇପିଏଲ୍ 2026 ମ୍ୟାଚ୍ ନମ୍ବର 6, କର୍ବ ଲଢ଼ବ ଜିତବରେ ଭର୍ସେସ୍ ଡେଞ୍ଜରିୟସ୍ monster, means KKR versus SRH, Kolkata night Riders versus Sunrisers Hyderabad, Shahrukh Khan versus କାବ୍ୟମରନ, ଯାହା ଭାବିପାରିବେ। ତ ଏଇ ମ୍ୟାଚ୍ ଇଡେନ୍ ଗାର୍ଡେନ୍ ଖେଳ ହେଲା। ତ ଖେଳ ହେଲା ପୂର୍ବରୁ ପ୍ରଥମ ଟସ୍ କାର୍ଯ୍ୟକ୍ରମ ହେଲା, ଯେମିତି ହେବା କଥା ହେଲା। ଟସ୍ ଜିତିଲା କେକେଆର୍ କ୍ୟାପ୍ଟେନ୍ ଅଜିଙ୍କ୍ୟ ରାହାଣେ। ଜିତିକି ଯେମିତି ସମସ୍ତେ ଏ ବର୍ଷ କରି କରି ଆସୁଥିଲେ, ଟସ୍ ଜିତିକି ବୋଲିଂ ନିଅ ଜିତିଆ, ସେ ସେମିତି କଲା, ଆମେ ଟସ୍ ଜିତିଗଲେ ବୋଲିଂ ନେବୁ। ହେଲେ ତା ମୁଣ୍ଡରେ ଏତିକି ଟିକେ ରହିଲାନି ଯେ ହାଇଦ୍ରାବାଦ ମାନେ ଏବେ ଖାଲି ଟୋଟାଲି ସେ ଟିମ୍ଟା ବ୍ୟାଟିଂ ପାଇଁ ଜଣାଶୁଣା, ତା ବୋଲିଂ କେହି ପଚାରନ୍ତିନି। ତାଙ୍କୁ ବ୍ୟାଟିଂ ଯିଏ ଆସି ହଗି ଦେଇ, ମୁତିକି, ଛିଙ୍କି ଦେଇ, ପାଡ଼ି ଦେଇ ପଳେଇଲେ ବି 200 ରନ୍ ପାର। ଆଉ ଯେଉଁଦିନ ତାଙ୍କର ଟପ୍ ଅର୍ଡ଼ର ତିନିଟା ଯାକ ବାଡ଼େଇଲେ, 300 ପାର ହେଇଯିବ। ସେଇ ଗୋଟିଏ ଟିମ୍ ଯିଏ ଦମ୍ ରଖୁଛି 300 ରନ୍ ପାର କରିବ ବୋଲି। ତ ଟସ୍ ଜିତିକି ହାଇଦ୍ରାବାଦ ବ୍ୟାଟିଂ କରିବାକୁ କହିଲେ। ଆଜି ଟୁଲାଙ୍କ ପାଳି ଥିଲା। ଟୁଲା ମାନେ ଜାଣିଥିବେ କିଏ, ଅଭିଷେକ ଟୁଲାକୁ ଟ୍ରାଭିସ୍ ଟୁଲା। ଯେଉଁ ମାଡ଼, 6 ଓଭରରେ ନେଇ ପହଞ୍ଚେଇ ଦେଲେ 90 ରନ୍। ଭାବିଥିଲେ ଯେଉଁ ଯେଉଁ ମାଡ଼ଟା ହେଲା, ମୁଁ ମୋତେ ଲାଗିଲା ଆଜି ହିଁ 300 ପାର ହେଇଯିବ। ହେଲେ ଭାଗ୍ୟ ଏତେ ଖରାପ ଯେ ଟ୍ରାଭିସ୍ ସେଇଟା କିଛି ସମୟ ପରେ ପରେ 120 ରନ୍ ଭିତରେ ଚାରିଟା ପଳେଇଲେ। ଆଉ ଈଶାନ କିଶାନ ରାଣ ଖାଇକି ହେଇଛି କି ଯଦି ଯେଉଁଦିନ ଟ୍ରାଭିସ୍ ଟୁଲା ଆଉ ଅଭିଷେକ ଟୁଲା ମାରିବେ, ସେଦିନ ମୁଁ ମାରିବିନି। ତ ସେ ସେଇ ମ୍ୟାଚ୍ରେ ବାଡ଼େଇଲାନି କି ରନ୍ ବି 300 ପାର ହେଲାନି। ଯଦି ସିଏ ବାଡ଼େଇଥାନ୍ତା, 300 ପାର 100% ହେଇଥାନ୍ତା। ତ ସେଇ ଗୋଟେ ବ୍ରେକ୍ଡାଉନ୍ ଦେବାକୁ ଷାଠ ଗୋଟିଏ ମୁଜରବାନି, ଜିମ୍ବାୱେନ୍ ବୋଲର, ଏ ବଢ଼ିଆ କଟର ଫଟର, ସ୍ଲୋର ଫର ଫର ମାରିକି ପୁରା ଟୋଟାଲି ଏବେ ଏକ୍ସପିରିଏନ୍ସ ଯେମିତି କୁହନ୍ତିନି, ଯେମିତି ବଡ଼ ବଡ଼ ଟିମ୍ ସହିତ ଖେଳିକି ଆସନ୍ତି, ସେମିତିଆ ବୋଲିଂ ଟାଇପ୍ର କଲା। ଆଉ ସେଇ ବ୍ରେକ୍ ଥ୍ରୁ ଦେଲା କେକେଆର୍, ଯାହାଫଳରେ ଆମର ଏସ୍ଆର୍ଏଚ୍ର ସ୍କୋରଟା ଦବି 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 ଚାଲିଲା, ଦବି ଦବି ଚାଲିଲା। ତାପରେ ହେନରି କ୍ଲାସେନ୍ ଆଉ ନୀତିଶ ରେଡ୍ଡି, ତାଙ୍କ ଭିତରେ ଚାଲିଲା ପାର୍ଟନରସିପ୍। ଗଡ଼େଇ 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 ଟେଷ୍ଟ ଖେଳିକି, ୱାନ୍ ଡେ ଖେଳିକି ସେ ପୁରା 14 ଓଭର 170ଟାକୁ ସେ କରିଦେଲେ। 18 ଓଭରକୁ 200 ରନ୍ ଲଗେଇଲେ। 18 ଓଭର ତିନିଟା ବଲ୍ ନା ଚାରିଟା ବଲ୍ ଲାଗିଲା 200। ମାନେ ସେ ଟୋଟାଲି ସେଇଠି ଟେଷ୍ଟ ଖେଳିଲେ ବସି, ଯେଉଁଟା ଇଜି ରନ୍ଟା ହେଇଥାନ୍ତା 250। ଲାଷ୍ଟ ଓଭର ଆଇଲା ସେଇ ଡେଙ୍ଗୁ ବୋଲର ମୁଜରବାନି। ହଁ, ଆଉ ଗୋଟେ କଥା କହିବାକୁ ଭୁଲିଗଲି। ଆଜି ପୁରା ଟି 20ର ନମ୍ବର ୱାନ୍ ବୋଲରକୁ ଟୁଲା ଆଜି ମାରିକି ପୁରା ଭସେଇ ଦେଇଛି। ମାନେ ଏଟା ଚକ୍ରବର୍ତ୍ତୀ। ଅଭିଷେକ ଟୁଲା ଆଜି ମାଇଲା, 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 ଗୋଟେ ଓଭର 25। ତାପରେ ଆଉ ତାକୁ ବୋଲିଂ ଦେଇନା। ଫାର୍ଷ୍ଟ ଟାଇମ୍ ଟି 20ର ନମ୍ବର ୱାନ୍ ବୋଲର ଦେଖିଦେବେ, ଯେକୌଣସି ଟି 20 ଫର୍ମାଟ୍ ଯଦି ଖେଳୁଥାନ୍ତି, ତାଙ୍କୁ 4 ଓଭର ବୋଲିଂ ଦେବା କଥା ଦେବେ। ସେ ଗୋଟେ ଏମିତି ଗୋଟେ ମିଷ୍ଟ୍ରି ସ୍ପିନର, ବହେ ମାଡ଼ ଖାଉଛି। ଆ କେମିତି ସେ ଟି 20ରେ ଏକ ନମ୍ବର ଆସିଲା, ଭଗବାନ ଜାଣନ୍ତି। ଏ ଆମର ତ ବିସିସିଆଇ ତ ରହିଛି, ଆଉ ଛାଡ଼। ହଁ, ତ ଲାଷ୍ଟ ଓଭର ପର୍ଯ୍ୟନ୍ତ ପହଞ୍ଚିଲେ ଗଡ଼େଇ ତଡ଼େଇକି। ଲାଷ୍ଟ ଓଭର ମୁଜରବାନିକି ବହେ ଖୋବିଦେଲେ। ବହେ ମାନେ 15ଟା ରନ୍। ଆଉ କେକେଆର ସବୁଠୁ ଡୋମିନେଟିଂ ବୋଲର ଆଜି ରହିଲା ସେଇ ମୁଜରବାନି। ତ ଗଡ଼େଇ ତଡ଼େଇ ହେଇକି 250 ରନ୍ଟାକୁ 226ରେ ରୋକିଲେ। ତ କେକେଆରକୁ ରହିଲା ତାଙ୍କର ପ୍ରଥମ ଥର ପାଇଁ ରେକର୍ଡ ବ୍ରେକ୍ କରିବାକୁ। ମାନେ 226 ରନ୍ ତାଙ୍କ ଜୀବନ ପୁଣ୍ୟତେ ଚେସ୍ କରୁନାହାନ୍ତି, ସେଥିପାଇଁ ସେ ଚେସ୍ କରିବେ ବୋଲି ମଇଦାନକୁ ଉଠିଲେ। ମଇଦାନକୁ ଆସିଲା ବେଳକୁ ପ୍ରଥମ ଆସିଲା ତାଙ୍କର ହାଇଦ୍ରାବାଦର ଡେଭିଡ୍ ପେନ୍। ଏ କୋଉଠିଆ ବୋଲର ଭଗବାନ ଜାଣନ୍ତି, ବାଉଆ ବୋଲର। ଭାବିଲେ ବାଉଆ ବୋଲରକୁ ଏମାନେ ଫସିଯିବେ। ତ ଡେଭିଡ୍ ପେନ୍ ଆସିଲା, ବୋଲିଂ କଲା। ଭାଗ୍ୟରେ ପଡ଼ିଗଲା ଗୋଟେ ଏଲିଏନ୍ଟା। ଆଉ ଖୋବିଲା, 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 ପୁରା ଅଲଗା ପ୍ରକାର ମାଡ଼। 5ଟା ବେଳକୁ ତାକୁ 28 ମାରି ଗୋଟେ ଓଭର 25 ରନ୍ ମାରିଦେଲେ। 25 ରନ୍ ମାରି ସାରିଲା ପରେ ତାପରେ ଗୋଟେ ଯେମିତି କୁହନ୍ତିନି, ମୋର ଏବେ 34 ଛାତି, ସାଙ୍ଗେ ସାଙ୍ଗେ 38 ଛାତି ହେଇଯିବ, ସେମିତି ଛାତି ଫୁଲେଇକି ଚାଲିଲା। ଆଉ କିଏ? ଫିନ୍ ଆଲେନ୍ କଥା କହୁଛି। ଫିନ୍ ଆଲେନ୍ ଛାତି ବୁଲେଇକି ଚାଲିଲା, କହିଲା, "अबकी बार କେକେଆର୍ की बार", ମାନେ କର୍ବ ଲଢ଼ବ ଜିତିବରି। ପୁଣି ତା ବରୋବରକୁ ମାନେ ଈଶାନ କିଶାନ ଦେଖିଲା କି ଦୁଇଟାକ ରାଇଟ୍ ହ୍ୟାଣ୍ଡ ବ୍ୟାଟ୍ସମ୍ୟାନ୍। କହିଲା, ଏବେ ଯଦି ପେସ୍ ବୋଲର ଲଗାଉଛି, ପେସ୍ ବୋଲରକୁ ଇଏ ଧୂଆଁ ମାଡ଼ ମାରୁଛନ୍ତି, ଅଲଗା ପ୍ରକାର ମାରୁଛନ୍ତି। ଆଉ ଲଗେଇବି ଯଦି ପେସ୍ ବୋଲରକୁ, ମୋ ପେସ୍ ବୋଲରଙ୍କର 2 ଓଭର ସେ 50 ବାଡ଼େଇବେ, 4 ଓଭର 100 ଲଗେଇବେ, 5 ଓଭରକୁ 150, ପୁରା ଖତମ। ଆଉ ଇଏ ଆମଠୁ ଖତରନାକ ହେଇଯିବେ। ଆଉ ସାଙ୍ଗେ ସାଙ୍ଗେ ଏ ପ୍ଲସ୍ରୁ ହୋଲ୍ ସ୍କୋୟାର ସୂତ୍ର ପକେଇଲା। କ'ଣ ପକେଇଲା ନା, ଯଦି ଦୁଇଟା ରାଇଟ୍ ହ୍ୟାଣ୍ଡ ବ୍ୟାଟ୍ସମ୍ୟାନ୍ ଖେଳୁଛନ୍ତି, ଗୋଟେ ଲେଫ୍ଟ ହ୍ୟାଣ୍ଡ ଅସ୍ପିନରଟାକୁ ଲଗେଇଦେବା, ଦେଖିବା କ'ଣ ହେଉଛି। ସାଙ୍ଗେ ସାଙ୍ଗେ ହର୍ଷ ଦୁବେ ଆସି ବୋଲିଂ କଲେ। ମାନେ ଏଇ ଟେକ୍ନିକଟା କୋଉଠୁ ପାଇଲା ନା, ଯେମିତି ଟି 20 ୱାର୍ଲଡ କପ୍ରେ ଇଣ୍ଡିଆରେ ଯେମିତି ତିନିଟା ଲେଫ୍ଟି ଯୋଉ ଖେଳୁଥିଲେ, ତିଲକ ବର୍ମା, ଈଶାନ କିଶାନ ଆଉ ଅଭିଷେକ ଶର୍ମା, ତିନିଟା ଲେଫ୍ଟି ଖେଳୁଥିଲେ ବୋଲି କ'ଣ ଅସ୍ପିନର ଲଗାଉଥିଲେ। ଅସ୍ପିନର ଲଗେଇଲା ମାନେ ଭରପାଡ଼ ୱିକେଟ୍ ଦୁଇଟା ବୋଲ କରୁଥିଲେ। ଠିକ୍ ସେଇ ଟେକ୍ନିକଟା ପକେଇଲା, ନିଞ୍ଜା ଟେକ୍ନିକ୍। ତ ନିଞ୍ଜା ଟେକ୍ନିକ୍ ଯୋଉ ପକେଇଲା, ପ୍ରଥମ ବଲ୍ 4 ମାରିଦେଲା ଆମର ଫିନାଲେ। ତ ଅଛି, ଭୂତ ସବାର ଅଛି। ପଞ୍ଚମ ବଲ୍ ଯେତେବେଳେ 4 ଗୋଟେ ମାଇଲା, ଷଷ୍ଠ ନମ୍ବର ବଲ୍ ଆଉଟ୍। ଭାଇ, ତା ମୁଣ୍ଡରେ ଆସିଲା, "हमको दिखाई नहीं दिया रे, बॉल किधर से घुमा, किधर से गया और हाथ में कैसे लपक गया, दिखाई नहीं दिया।" ସେପଟେ ଈଶାନ କିଶାନ କହୁଛି, "ଏ ଉଠୁ, ସବୁ ଦେଖାଯାଉଛି, ତୁ ଆଉଟ୍ ହେଇଗଲୁଣି, ଯା ସେଇପଟେ, ଏଇପଟେ କଣେ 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 ପଳ।" ତ ସେ କଣେ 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 ପଳିଲା। ତାପରେ ଆସିଲା ରଘୁବଂଶୀ। ରଘୁବଂଶୀ ଆସିଲା। ରଘୁବଂଶୀ ଟିକେ ନା ଭଲ ପାର୍ଟନରସିପ୍ କଲା ଆମ ତାଙ୍କର କ୍ୟାପ୍ଟେନ୍ ସହିତ। ଅଜିଙ୍କ୍ୟ ରାହାଣେର ଗୋଡ଼ଟା ମଧ୍ୟ ଜାଣିଥିବ ତ, ଇଞ୍ଜର୍ଡ ହେଇଥିଲା ପୂର୍ବ ମ୍ୟାଚ୍ରେ। ତାର ଇଚ୍ଛା ନଥିଲା ଖେଳିବାକୁ। କହିଲା କେଞ୍ଚି ଦେଇକି, ସେଇ ଟେକି ଦେଇକି ଆଉଟ୍ ହେଇକି ପଳେଇଲା। ତାପରେ ଆସିଲେ ଆମର କାମରନ୍ ବାବା। ଏଡ଼େ ବଡ଼ ଲୋଲା ପ୍ଲେୟାର ମୋ ଜୀବନ ବୁନିଆଦରେ ଦେଖିନି। ମାନେ ଏବେ ଜାଣିଥିବେ, ଇନଷ୍ଟାଗ୍ରାମ ହଉ କି ଆମର ୟୁଟ୍ୟୁବ୍ ହଉ, ସବୁଆଡ଼େ ଗୋଟେ ପ୍ରକାର ରିଲ୍ ଚାଲିଛି, ଯେମିତି ଗୋଟେ ବ୍ୟାଟ୍ସମ୍ୟାନ୍ ସେପଟେ ଗୋଟେ ଲୋଲା ବୋଲର ଆସୁଥିବ, ବୋଲିଂ କରୁଥିବ, ଗୋଟେ ବ୍ୟାଟ୍ସମ୍ୟାନ୍ ଠୁକେଇ ଦେବ, ପିଚ୍ ମଧ୍ୟ ଠୁକେଇ ଦେବ, ଗୋଟେ ରନର୍ଟା ଧରିକି ଦୌଡ଼ିକି ପଳେଇ ଆସେ ଆଗକୁ। ତାକୁ କହିବ, "ଏଭଳିଆ ବୋଲରକୁ ଏମିତି ମାରନ୍ତି? ଆକୁ ଏମିତି ଉପରେ ଛକା ଫକା ମାରିବ ନା, ସେ ବଲ୍ ଧରିକି ଅନେଇଥିବ କି ତା ପଛୁଆ ଯାଇକି ରନର୍ଟା ଫଟିକି ଲଗେଇଦେବ, ଆଉଟ୍ ହେବନି।" ବଟ୍ ଇଏ ବୋଧେ ସେ ରିଏଲ୍ ଦେଖିଦେଇଛି। ସେ ଧଇଲା, ସିଧା ଲଗେଇଲା, ଆଉ କିଛି ଭାବା ଭାବି ନାହିଁ ହେଲା। ତାପରେ କିଛି ସମୟ ପରେ ମାନେ ଅଙ୍ଗକ୍ରିସି ରଘୁବଂଶୀ ସିଏ ଯାଉଛି ପେଭିଲିୟନକୁ। ତାକୁ ଡାକି କହୁଛନ୍ତି, "ନାଇଁ ନାଇଁ, ତୁ ଆଉଟ୍ ନୁହଁ, ସେ କାମରନ ଗ୍ରୀନ୍।" 25 କୋଟି ଗଲା ପାଣିରେ ଲୋଲାଗିରି ପାଇଁ। ତାପରେ ଆସିଲା ରିଙ୍କୁ ଭैया। ରିଙ୍କୁ ଭैया ଆଉ ଅଙ୍ଗକ୍ରିସି ଭିତରେ ଭଲ ପାର୍ଟନରସିପ୍ ଚାଲିଲା। ଅଙ୍ଗକ୍ରିସି 50 ମାଇଲା, ରିଙ୍କୁ ରିଙ୍କୁ ମାଇଲା 35। ତାପରେ ନୀତିଶ କୁମାର ରେଡ୍ଡିର ବଲ୍ ସ୍ପେଲ୍, ସେ କିଛି ବୁଝିପାରିଲେନି। ଆଉ ଆଜି ଦିନ ଥିଲା ବୋଲିଂରେ ଦୁଇଟା ବୋଲର, ଦୁଇଟାରୁ ତିନିଟା ବୋଲର କହିବି। ପ୍ରଥମ ହେଉଛି ମୁଜରବାନୀ, ସେକେଣ୍ଡ ହେଉଛି ଈଶାନ ମାଲିଙ୍ଗା, ବଢ଼ିଆ ବୋଲିଂ କରିଛି। ଥାର୍ଡ଼ ହେଉଛି ଜୟଦେବ ଉନଟକର। ଭାଇ, ସେଇ ଯେଉଁ ଲେଫ୍ଟ ହ୍ୟାଣ୍ଡ କଟର ଭଳିଆ ମାରୁ, ଯିଏ ସ୍ପିନ୍ ପକଉଛି, ଇନ୍ କଟର, ଭାଇ ସେଇଠି ଟେକି ଦେଉଥାଏ। ତାପରେ କୁନ୍ଥେଇ କୁନ୍ଥେଇ ଯାଇ 161ରେ ହେଲା। ଏଥିରୁ କ'ଣ ବୁଝିବାକୁ ପାଇଲ? କର୍ବ ଲଢ଼ବ ଜିତିବ कब होगा, जब होगा जब देखा जाएगा। ତ ଇଏ ଥିଲା ଆଜିର ମ୍ୟାଚ୍। ମନଷ୍ଟର ଜିତି ଯାଇଛନ୍ତି କର୍ବ ଲଢ଼ବ ଜିତିବରେ ନାଇଟ୍ ବିରୁଦ୍ଧରେ। ତ କୋଲକାତା ଏବେ ପୁରା ତଳକୁ ପଳେଇ ଆସିଥିବ, ମେ ବି ଚେନ୍ନାଇ ତଳକୁ ପଳେଇ ଆସିଥିବ। ଚେନ୍ନାଇ ବାଲା ଖୁସି ହେଇଯା। ତାପରେ ନେକ୍ସଟ ମ୍ୟାଚ୍ଟା ଅଛି ଚେନ୍ନାଇ ଭର୍ସେସ୍ ପଞ୍ଜାବ। ଏ ଦୁଇଟା, ପଞ୍ଜାବଟା ସେପଟେ ହୁତାଳିଆ ହେଇକି ଅଛି, ତାଙ୍କ ବୋଲିଂ ଲାଇନ୍ ଖତରନାକ। ଦେଖାଯାଉ ଚେନ୍ନାଇ ତାକୁ ସମ୍ଭାଳି ପାରୁଛି ନା ନାହିଁ। 127 ରନ୍ରୁ ତଳକୁ ଖସିବ କି ଉପରକୁ ଯିବ, ଭଗବାନ ଜାଣନ୍ତି। ଆପଣଙ୍କୁ କ'ଣ ଲାଗୁଛି, ଚେନ୍ନାଇର କିଏ ଭଲ ଖେଳିବ କି ପଞ୍ଜାବର କିଏ ଭଲ ଖେଳିବ? କମେଣ୍ଟରେ ବତାନ୍ତୁ। ଜୟ ଜଗନ୍ନାଥ।